ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଥଯାତ୍ରା ଅଲ୍ ଅଫ୍ ୟୁ। ମୁଁ ମୃତ୍ୟୁଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ୱେ ଅଫ୍ ସକ୍ସେସ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଦେଖିବା ଆମେ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ, ଯେଉଁଗୁଡ଼ାକ ଆମର ଯେଉଁମାନେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ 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 ଇମ୍ପୋର୍ଟାଣ୍ଟ ରହିପାରେ, କାହିଁକିନା ଯାହା ବି ହେଲେ ଏଥିରୁ ଗୋଟେ କୋଶ୍ଚିନ୍ ଆସିପାରେ, ଆଉ ମଧ୍ୟ ଆମେ ଜାଣିବା କଥା କି ହଁ ଆମ ଓଡ଼ିଶାରେ ଏଇ ଏଇ ଜିନିଷ ସବୁ ଫେମସ୍ ଅଛି। ତ ଚାଲନ୍ତୁ ଡେରି ନକରି ଆମେ ଦେଖିବା ଯେ କେଉଁ ସିଟି କେଉଁଥିପାଇଁ ଫେମସ୍। ପ୍ରଥମ ଆସିଲା କଟକ। କଟକ ହେଉଛି ସିଲଭର ଫିଲିଗ୍ରି ୱାର୍କ, ମାନେ ଯେଉଁ କହୁଛନ୍ତି କଟକ ସିଲଭର ସିଟି। ତ ସିଲଭର ସିଟି ଏଇଥିପାଇଁ କହୁଛନ୍ତି କି ସେଠି ସିଲଭର କାମ ମାନେ ରୂପା କାମ ବେଶୀ ପ୍ରସିଦ୍ଧ, ରୂପା କାମ ପାଇଁ, ରୂପା ତାରକସି କାମ ପାଇଁ ବେଶୀ ଫେମସ୍। ଆଉ କଟକକୁ ମିଲିନିୟମ ସିଟି ମଧ୍ୟ କୁହନ୍ତି। ଠିକ୍ ଅଛି, ନେକ୍ସଟ ଯିବା ବ୍ରହ୍ମପୁର। ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଛି, ଆପଣମାନେ ଜାଣିଥିବେ ସମସ୍ତେ, କିନ୍ତୁ ପ୍ରାୟ ପିଲା ଜାଣିନାହାନ୍ତି, କହୁଛନ୍ତି ଯେ ବ୍ରହ୍ମପୁର ଗୋଟେ ସିଟି ବୋଲି। ନାହିଁ, ବ୍ରହ୍ମପୁର ଗୋଟେ ସିଟି କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଛି। ଠିକ୍ ଅଛି, ତ ବ୍ରହ୍ମପୁରକୁ କୁହନ୍ତି ସିଲ୍କ ସିଟି, ହେଲା। ତ ସିଲ୍କ ସିଟି କ'ଣ ପାଇଁ କହୁଛନ୍ତି ନା ସେଠି, ସରି ଏଠି ଟିକେ ଯେଉଁ ଏଇଟା ଶାଢ଼ୀଟା, ଠିକ୍ ଅଛି ଶାଢ଼ୀ, ତ ଏଠି ସିଲ୍କ ଶାଢ଼ୀ ପାଇଁ ବ୍ରହ୍ମପୁର ଫେମସ୍, ସେଥିପାଇଁ ତାକୁ କହନ୍ତି ସିଲ୍କ ସିଟି। ଠିକ୍ ଅଛି, ନେକ୍ସଟ ଯିବା ସମ୍ବଲପୁର। ସମ୍ବଲପୁର ସମ୍ବଲପୁର ତାଙ୍କର ତ ଆପଣ ଜାଣିଥିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁରରେ ସମ୍ବଲପୁରୀ ଲୁଗା ଯେଉଁ ହଉ କି ସମ୍ବଲପୁରୀ ଡ୍ରେସ୍ ହଉ, ସେଥିପାଇଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପାଇଁ ଫେମସ୍। ଆଉ କୋଶଲି ଫଲ୍କ ଡ୍ୟାନ୍ସ ଯେଉଁଟାକି ଆମର ଗୋଟେ ତାଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ଡ୍ୟାନ୍ସ, ଯେଉଁ ସମ୍ବଲପୁରୀ ଡ୍ୟାନ୍ସ କୁହନ୍ତି, ସମ୍ବଲପୁରୀ ନାଚ, ତ ସମ୍ବଲପୁରୀ ନାଚ ଏଇ କୋଶଲି ଫଲ୍କ ଆର୍ଟ ଡ୍ୟାନ୍ସ କୁହନ୍ତି, ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଆପଣ ମନେ ରଖିଥିବେ। ଠିକ୍ ଅଛି, ତ ଆଉ କ'ଣ କ'ଣ ରହିଲା ସମ୍ବଲପୁର, ଆମେ ଦେଖିବା ଯେ ହୀରାକୁଦ ଡ୍ୟାମ୍ ରହିଲା। ହୀରାକୁଦ ଡ୍ୟାମ୍ରୁ ଯଦି ପଚରା ଗଲା ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ କିଲୋମିଟର, ତ ଆପଣମାନେ ଜାଣିଥିବେ କି 24.8 କିଲୋମିଟର, ଯେଉଁଟାକି 25 କିଲୋମିଟର ଆଭରେଜ ଦେଖିବାକୁ ଗଲେ ଆପ୍ରୋକ୍ସିମେଟଲି 25 କିଲୋମିଟର। ଠିକ୍ ଅଛି, ତ ଆଉ ରହିଲା ଘଣ୍ଟେଶ୍ୱରୀ ଚିପ୍ଲିମା, ଏ ତ ସବୁ ସମ୍ବଲପୁରରେ ଯାଉଛି। ଠିକ୍ ଅଛି, ତ ନେକ୍ସଟ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଟେମ୍ପୁଲ ସିଟି, ଟେମ୍ପୁଲ ସିଟି କ'ଣ ପାଇଁ କହୁଛି ନା ମନ୍ଦିର ମାଳିନୀ ସହର ଭୁବନେଶ୍ୱର କହୁଛନ୍ତି। ତ ଆନସିଏଣ୍ଟ ହେରିଟେଜ୍ ସାଇଟ୍, ଆଉ ହ୍ୱାଇଟ୍ ଟାଇଗର ଯେହେତୁ ନନ୍ଦନକାନନ ଆମର ଭୁବନେଶ୍ୱରରେ ଅବସ୍ଥିତ, ତେଣୁକରି ନନ୍ଦନକାନନରେ ହ୍ୱାଇଟ୍ ଟାଇଗର ସଫାରୀ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଆଉ ଭୁବନେଶ୍ୱର ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଆପଣମାନେ ମନେ ରଖିଥିବେ। ତ ନେକ୍ସଟ ଆସିଲା ବାରିପଦା। ବାରିପଦା ହେଉଛି ବାଙ୍ଗ୍ରିପୋରୀ ତୁଷାର ଫେବ୍ରିକ୍। ତ ଆଚ୍ଛା, ଏଇ ଯେଉଁ ବାଙ୍ଗ୍ରିପୋରୀ ତୁଷାର ଫେବ୍ରିକ୍ଟା, ଏଇଟା କ'ଣ ପାଇଁ ଫେମସ୍? ଏଇଟା ଫେମସ୍ ହେଉଛି, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ମାନେ କ'ଣ କହିଲେ କଟନ୍ କପଡ଼ା ଗୋଟେ, ଏଇ ସେଥିପାଇଁ ଫେମସ୍, ଯେଉଁ ତୁଷାର କପଡ଼ା ଗୋଟେ ଲୁଗା, ହେଲା। ଠିକ୍ ଅଛି, ତ ଆପଣମାନେ ସେଥିପାଇଁ ଟିକେ ଧ୍ୟାନ ଦେବେ, କାହିଁକିନା ଏଇ ଯେ ଜଣା ହିଁ ପଡ଼ୁନି କି ବାଙ୍ଗ୍ରିପୋରୀ ତୁଷାର ଫ୍ୟାବ୍ରିକ୍ଟା କ'ଣ, ଜଣାପଡ଼ୁନି, ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ'ଣ ପାଇଁ ଏଇଟା ଫେମସ୍ ନା ମାନେ ଶାଢ଼ୀ ପାଇଁ, ଠିକ୍ ଅଛି, ତାଙ୍କର ବି ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଶାଢ଼ୀ। ତ ନେକ୍ସଟ ଯିବା ପୁରୀ। ପୁରୀ କି ନ ଜାଣିଛି ଜୟ ଜଗନ୍ନାଥ। ତ ରଥଯାତ୍ରା ବର୍ତ୍ତମାନ ଆଜିର ରଥଯାତ୍ରା ଚାଲିଛି, ତ ରଥଯାତ୍ରା ଜଗନ୍ନାଥ ଟେମ୍ପୁଲ୍ ପାଇଁ ଫେମସ୍, ସି ବିଚ୍ ବି ଅଛି, ଆଉ ତା ସାଙ୍ଗେ ସାଙ୍ଗେ କୋଣାର୍କ ଟେମ୍ପୁଲ୍ ବି ପୁରୀରେ ଅଛି, ପୁରୀ ଜିଲ୍ଲାରେ ଅଛି। ଠିକ୍ ଅଛି, ସାତକୋଶିଆ ବି ଅଛି ପୁରୀରେ। ତ ନେକ୍ସଟ ଯିବା ରାଉରକେଲା। ରାଉରକେଲାକୁ ଆମେ କହୁଛୁ କ'ଣ, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ, ଇଣ୍ଡଷ୍ଟ୍ରି କ୍ୟାପିଟାଲ। ତ ଓଡ଼ିଶାରେ ଯଦି ଇଣ୍ଡଷ୍ଟ୍ରି କ୍ୟାପିଟାଲ କୁହାଯାଏ, ତାହେଲେ ରାଉରକେଲାକୁ କୁହାଯାଉଛି। ରାଉରକେଲା କ'ଣ ପାଇଁ କହୁଛି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ ଅଛି, ଯେଉଁଟା RSP କହୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ଅଣ୍ଡରରେ ଯାଉଛି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼। ତ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଅଛି, ସେଇଟା କାହା କାହା ମିଳିତ ଅନୁମତିରେ ହେଇଛି ନା ଇଣ୍ଡୋ ଜର୍ମାନ, ଇଣ୍ଡିଆ ଆଉ ଜର୍ମାନ ମିଳିତ ଅନୁରୋଧରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ହେଇଛି। ଠିକ୍ ଅଛି, ତ ନେକ୍ସଟ ଯିବା, ଆଉ ମନେ ରଖିଥିବେ ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେଇଟା ପବ୍ଲିକ୍ ସେକ୍ଟର ୟୁନିଟ୍ କମ୍ପାନୀ, PSU କମ୍ପାନୀ। PSU କମ୍ପାନୀ ମାନେ ଏଇଆ ଯେ ହଁ, ଅଲଗା ଗୋଟେ କୌଣସି କଣ୍ଟ୍ରିର କିଛି ସେୟାର ଥାଏ, ଆଉ ନିଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ସେୟାର ଥାଏ, ସେଥିପାଇଁ ସେଇଟା ମିଳିତ ଇଏରେ କରନ୍ତି, ତେଣୁକରି ଇଣ୍ଡୋ ଜର୍ମାନ ଲେଖା ହେଇଛି ମାନେ ଇଣ୍ଡିଆ ଜର୍ମାନ। ଠିକ୍ ଅଛି, ଯଦି ପଚରାଯିବ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହା ଅଣ୍ଡରରେ ଏଇଟା ହେଇଛି, ମାନେ କିଏ କରିଛି ଏହାକୁ, ତ ଏଇଠି କୋଶ୍ଚିନ୍ର ଆନ୍ସର ଆସିବ ଯେ ଜର୍ମାନ କରିଛି, ହେଲା, ଜର୍ମାନୀ। ତ ନେକ୍ସଟ ଯିବା କୋଣାର୍କ। କୋଣାର୍କ ହେଉଛି ସନ୍ ଟେମ୍ପୁଲ୍ ପାଇଁ ଫେମସ୍, ଆପଣ ଜାଣିଥିବେ। ତ ତାକୁ କହୁଛି କ'ଣ ଯେ ନା ଚାରିଓଟ ୱିଥ୍ ପେୟାର୍ସ, ମାନେ ତା ମାନେ ହେଉଛି ଯେ ରଥାକୃତ, ମାନେ ରଥ ସଦୃଶ ହେଇଥିବାରୁ ତାକୁ ଚାରିଓଟ ୱିଥ୍ ପେୟାର୍ସ କୁହନ୍ତି। ତେଣୁକରି କୋଶ୍ଚିନ୍ ପଚାରିବ କି ହୁଇଚ୍ ଟେମ୍ପୁଲ୍ ଇଟ୍ ଡିଜାଇନ୍ଡ ଆଜ୍ ଚାରିଓଟ ୱିଥ୍ ପେୟାର୍ସ, ତ ସେଇଟା ହେଉଛି ସନ୍ ଟେମ୍ପୁଲ୍। ଠିକ୍ ଅଛି, କୋଣାର୍କ ଯେଉଁଟା କହୁଛନ୍ତି, ଆଉ ଚନ୍ଦ୍ରଭାଗା ପାଇଁ ଫେମସ୍ ମଧ୍ୟ କୋଣାର୍କ। ତ ଆମେ ଦେଖିବା ଯେ
ଯେଉଁ କୋଣାର୍କକୁ ବ୍ଲାକ୍ ପଗୋଡ଼ା ବି କୁହାଯାଏ, ଠିକ୍ ଅଛି। କୋଶ୍ଚିନ୍ ବି ଆସିଛି ଆଉ ବହୁତ ଥର ବି ଆସିପାରିବ, ଠିକ୍ ଅଛି। ଚିଲିକା, ଚିଲିକା ହେଉଛି, ଚିଲିକା ହେଉଛି କ'ଣ? ଚିଲିକା ଲେକ୍ ହେଉଛି ବ୍ରାକିସ୍ ୱାଟର୍ ଲଗୁନ୍ ଆଉ ମାଇଗ୍ରେଟର୍ ବାର୍ଡ଼ସ୍ ଡଲଫିନ୍ ଆଇଲ୍ୟାଣ୍ଡ, ଠିକ୍ ଅଛି। ଆମର ଆଇଲ୍ୟାଣ୍ଡ ଯେଉଁ ନଳଦ ମାଲୁଦ ଯେଉଁ ଅଛି, ନଳବଣ ଏସବୁ ଅଛି, ଆଇଲ୍ୟାଣ୍ଡ ସୁଯାଗ ଗଲା। ବାକି ହେଉଛି ୱାର୍ଲଡ଼ର ଲାର୍ଜେଷ୍ଟ ବ୍ରାକିସ୍ ୱାଟର୍ ଲଗୁନ୍, ଠିକ୍ ଅଛି। ୱାର୍ଲଡ଼ର ଲାର୍ଜେଷ୍ଟ ବ୍ରାକିସ୍ ୱାଟର୍ ଲଗୁନ୍ ହେଉଛି କ'ଣ? ଚିଲିକା। ଆଉ ମାଇଗ୍ରେଟର ବାର୍ଡ଼ସ୍ ହେଉଛି, ସେଠି ତ ବହୁତ ଶୀତ ଦିନ ତ ଜାଣିଥିବେ ଆପଣମାନେ, ବହୁତ ପକ୍ଷୀ ବାହାର କଣ୍ଟ୍ରିରୁ ଉଡ଼ିକି ଆସନ୍ତି। ତ ଡଲଫିନ୍, ଡଲଫିନ୍ ହେଉଛି ସାତକୋଶିଆ, ଆପଣ ଜାଣିଥିବେ ସାତପଡ଼ା, ସରି ସାତକୋଶିଆ ନୁହେଁ, ସାତପଡ଼ା। ସାତପଡ଼ା ଡଲଫିନ୍ ପାଇଁ ଫେମସ୍, ଆପଣମାନେ କେବେ ଯିବେ ବୁଲି ଆସିବେ ଡଲଫିନ୍ ପାଇଁ ଫେମସ୍, ଠିକ୍ ଅଛି। ଚିଲିକା ଲେକ୍ ଗଲା। ଆଉ ଯଦି ପଚରାଯିବ ଯେ ଫ୍ରେଶ୍ ୱାଟର୍ ଯେଉଁଟାକି ଆମର ମଧୁର ଜଳ, କେଉଁଠି ସବୁଠୁ ସବୁଠୁ ଲାର୍ଜେଷ୍ଟ ମଧୁର ଜଳ କେଉଁଟା? ନା ଉର୍ଲାର ଲେକ୍, ଜାମ୍ମୁ କାଶ୍ମୀର, ଠିକ୍ ଅଛି। ନେକ୍ସଟ ଯିବା ବାଲେଶ୍ୱର। ବାଲେଶ୍ୱର ହେଉଛି ଚାନ୍ଦିପୁର, ଚାନ୍ଦିପୁର ବିଚ୍ ପାଇଁ, ଠିକ୍ ଅଛି। ବାଲେଶ୍ୱର ହେଉଛି ଚାନ୍ଦିପୁର ବିଚ୍ ପାଇଁ, ଆଉ ଆଉ ମିସାଇଲ୍ ସେଣ୍ଟର ବି ସେଇଟା ଅଛି, ଠିକ୍ ଅଛି। ଇସ୍ରୋର ମିସାଇଲ୍ ସେଣ୍ଟର କେଉଁଠି ଅଛି? ନା ବାଲେଶ୍ୱରରେ ଅଛି। ତାକୁ କୁହନ୍ତି ହାଇଡ଼ ଆଣ୍ଡ ସିକ୍ ସି, ହାଇଡ଼ ଆଣ୍ଡ ସିକ୍ ସି ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଜୁଆର ଆସେ, ଯେତେବେଳେ ଟାଇଡ଼ ଆସେ ସନ୍ଧ୍ୟାବେଳେ, ମୋର ମନେ ଅଛି ମୁଁ ବି ବହୁତ ଥର ଯାଇଛି, ସନ୍ଧ୍ୟାବେଳେ ହିଁ ସେଇଟା ଜୁଆର ଆସେ, ତ ସେତେବେଳକୁ ସମୁଦ୍ର ପାଣିଟା ଆଉ ମାନେ ସି ସୋର୍ ପାଖରେ ନଥାଏ, ମାନେ କୂଳ ପାଖରେ ନଥାଏ, ସେ ପାଖାପାଖି ଗୋଟେ ଦେଢ଼ କିଲୋମିଟର ପଛକୁ ପଳେଇଥାଏ। ତ ସନ୍ଧ୍ୟାବେଳେ ପୁଣି ସେ ଜୁଆର ଆସିକରି ସମୁଦ୍ର କୂଳ ପାଖକୁ ପଳେଇ ଆସେ, ତେଣୁକରି ସେଥିପାଇଁ ତାକୁ କୁହାଯାଏ ହାଇଡ଼ ଆଣ୍ଡ ସିକ୍ ସି, ଠିକ୍ ଅଛି। ତ ନେକ୍ସଟ ହେଲା ହୀରାକୁଦ। ହୀରାକୁଦ ଡ୍ୟାମ୍ ଜାଣିଥିବେ, ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ୱାର୍ଲଡ଼, ଯେଉଁଟାକି ଆମର ମାଟି ବନ୍ଧ ତାକୁ କୁହାଯାଉଛି, ଠିକ୍ ଅଛି। ତ ନେକ୍ସଟ ଯିବ ବରଗଡ଼। ବରଗଡ଼ କ'ଣ? ଧନୁଯାତ୍ରା, ୱାର୍ଲଡ ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର, ଏଇଟା ମନେ ରଖିତେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ନେକ୍ସଟ ହେଲା ବରଗଡ଼, ବରଗଡ଼ ସରି ବରଗଡ଼ ଗଲା। ନେକ୍ସଟ ଆସିଲା ଗୋପାଳପୁର। ଗୋପାଳପୁର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସି ବିଚ୍ ଅଛି। ସି ବିଚ୍ କ'ଣ? ଅଲିଭ ରିଡ଼ଲି ସି ଟୋଟେଲ, ଆଚ୍ଛା। ଏଇଟା ହେଉଛି ଆମର ଗୋଟେ ୱାନ୍ ଟାଇପ୍ ଟୋଟାଲ ହେଉଛି ମାନେ କଇଁଚ, ୱାନ୍ ଟାଇପ୍ ହେବ କଇଁଚ, ଇଏ ଅଲିଭ ରିଡ଼ିଲ କଇଁଚ, ଆପଣ ଦେଖିଥିବେ ଅଲିଭ ଅଏଲ୍, ଅଲିଭ ରିଡ଼ିଲ, ତ ଏଇଟା ହେଉଛି ସେଇ ଟାଇପ୍ର, ଠିକ୍ ଅଛି। ଆଉ ଆମର ଯେଉଁ ପୁରୀ ରହିଲା, ପୁରୀରେ ଯେଉଁ ସି ବିଚ୍ ଅଛି ତାକୁ ଗୋଲ୍ଡେନ୍ ବିଚ୍ ମଧ୍ୟ କହୁଛନ୍ତି, ହେଲା। ତ ଗୋଲ୍ଡେନ୍ ବିଚ୍ର ଆଖି ଦିଆହେଇଛି ସାତଟା ନା ଆଠଟା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସାତଟା ବିଚ୍କୁ ଗୋଲ୍ଡେନ୍ ବିଚ୍ର ଆଖି ଦିଆଯାଇଛି, ତ ତା ଭିତରୁ ପୁରୀ ମଧ୍ୟ ଅଛି, ଠିକ୍ ଅଛି। ତ ନେକ୍ସଟ ହେଲା ପିପିଲି। ପିପିଲି ଭାଇ ଆପଣ ଜାଣିଥିବେ ଆପ୍ଲିକୁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ଆଉ କଲର୍ଫୁଲ୍ ଫ୍ୟାବ୍ରିକ୍, ଯେଉଁ ଚାନ୍ଦୁଆ ପିପିଲି ଚାନ୍ଦୁଆ, ସେଥିପାଇଁ ପିପିଲି ଫେମସ୍, ଠିକ୍ ଅଛି। ନେକ୍ସଟ ସରି, ନେକ୍ସଟ ଆସିଲା କଳାହାଣ୍ଡି। କଳାହାଣ୍ଡି ହେଉଛି ଆର୍କିଓଲୋଜିକାଲ ଏଭିଡ଼େନ୍ସ ଅଫ୍ ଷ୍ଟୋନ୍ ଏଜ୍ ଆଉ ନିୟମଗିରି ହିଲ୍। ପଚାରିବ ଯେ ନିୟମଗିରି ହିଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଆଉ ସେ କହୁଛି ଆର୍କିଓଲୋଜିକାଲ ଏଭିଡ଼େନ୍ସ ଅଫ୍ ଷ୍ଟୋନ୍ ଏଜ୍, ମାନେ ବହୁତ ପୁରୁଣା ପଥର, ପାହାଡ଼ ପଥର ଅଛି ଯେଉଁଥିରେ ସବୁ ବହୁତ କିଛି ଲେଖା ହେଇଛି, ଇନସ୍କ୍ରିପ୍ସନ୍ ଅଛି, ଠିକ୍ ଅଛି, ବହୁତ ପୁରୁଣାର। ତ ବଲାଙ୍ଗୀର ହେଉଛି କଲଚରାଲ ହେରିଟେଜ୍ ସାଇଟ୍, ଯେଉଁଟା ବଲାଙ୍ଗୀର ଆମର ହରିଶଙ୍କର ନୃସିଂହନାଥ ଅଛି, ଠିକ୍ ଅଛି, ହରିଶଙ୍କର ଆଉ ନୃସିଂହନାଥ ଅଛି। ନେକ୍ସଟ ଯିବା ପାରାଦ୍ୱୀପ। ପାରାଦ୍ୱୀପ ସି ପୋର୍ଟ, ଏଇଟା ହେଉଛି ପ୍ରିଷ୍ଟି ବିଚ୍, ଆଉ ଏଇଟା ସରି ଏଇଟା ଏଇଟା ହେଉଛି ଗହିରିମଠା, ଗହିରିମଠା ବିଚ୍ ହେବ। ଗହିରିମଠାଟା ଆମର ଅଛି କେନ୍ଦ୍ରାପଡ଼ାରେ, କିନ୍ତୁ ଯେହେତୁ ପାରାଦ୍ୱୀପ କେନ୍ଦ୍ରାପଡ଼ା ବର୍ଡ଼ର ରହୁଛି, ତେଣୁକରି ଏଠି ଗହିରିମଠା ଭୁଲ ହୋଇପାରେ। କିନ୍ତୁ ଯଦି ଆପଣ କୋଶ୍ଚିନ୍ ପଚରାଯିବ ଯେ ହଁ କେଉଁ ବିଚ୍ରେ ଅଛି, ତାହେଲେ ଗହିରିମଠା ବିଚ୍ ହେଉଛି ପାରାଦ୍ୱୀପରେ ଯିବ, କିନ୍ତୁ ଗହିରିମଠାଟା କେଉଁଠି ଅବସ୍ଥିତ? ନା ଗହିରିମଠା ହେଉଛି କେନ୍ଦ୍ରାପଡ଼ାରେ ଅବସ୍ଥିତ, ଠିକ୍ ଅଛି। ଆଉ ତା ପାଖରେ ଅଛି କ'ଣ? ମାର ମ୍ୟୁଜିୟମ୍, ଠିକ୍ ଅଛି, ମାରିନ୍ ମ୍ୟୁଜିୟମ୍, ସରି ମାରିନ୍ ମ୍ୟୁଜିୟମ୍, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ପାରାଦ୍ୱୀପ ଯେଉଁ ସି ପୋର୍ଟ ଅଛି, ସେ ସି ପୋର୍ଟରେ କ'ଣ ପାଇଁ ହେଇଛି? ସେ ସି ପୋର୍ଟ ହେଇଛି ଏଇଥିପାଇଁ ଯେ ଯେତେବେଳେ ପ୍ରଥମ ଆରମ୍ଭ କରାଯାଇଥିଲା, ସେତେବେଳେ କ'ଣ ଇଣ୍ଡିଆ ଜାପାନ ସହିତ ଡାଇରେକ୍ଟଲି ଆଇରନ୍ ଏକ୍ସପୋର୍ଟ କରିପାରିବ ବୋଲି ପାରାଦ୍ୱୀପ ପୋର୍ଟ ହେଇଥିଲା। ଆଉ ଗୋଟେ କଥା ମନେ ରଖିବେ, ବର୍ତ୍ତମାନ ଆଉ ଗୋଟେ ପୋର୍ଟ ହେବାକୁ ଯାଉଛି, ହେଇନି କମ୍ପ୍ଲିଟ୍ ଅବଶ୍ୟ, ଟାଟା ତରଫରୁ, ଜାମସେଦପୁର ଟାଟା ତରଫରୁ ହେଉଛି, ସେ ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ ହେଉଛି, ଯେଉଁଟାକି ଆମ ବାଲେଶ୍ୱର ଭଦ୍ରକ ପାଖାପାଖି ପଡ଼ୁଛି ସେଇଟା। ତ ସେଇଟା ହେଉଛି ଓଡ଼ିଶାର ଫାଷ୍ଟ ରିଭର୍ ପୋର୍ଟ,
ପୋର୍ଟ କେଉଁ କୁହନ୍ତି, ଏଟା ତ ସି ପୋର୍ଟ ଅଛି ପାରାଦ୍ୱୀପର, କିନ୍ତୁ ସିଏ ହେଉଛି ଫାଷ୍ଟ ଓଡ଼ିଶାର ରିଭର ପୋର୍ଟ, ଯେଉଁଟାକି ହେଉଛି ବାଲେଶ୍ୱର ଭଦ୍ରକ ଭିତରେ ପଡ଼ୁଛି। କିଏ କହୁଛି ଟାଟା କରୁଛି କାହା ସାଙ୍ଗରେ, ନା ସେ ଜାପାନ ସହିତ ଆଇରନ୍ ଏକ୍ସପୋର୍ଟ କରିବ ବୋଲି କରୁଛି। ଠିକ୍ ଅଛି, ତ ନେକ୍ସଟ ଯିବା କେଉଁଝର। କେଉଁଝର ହେଉଛି ଗ୍ରୀନ୍ ଭ୍ୟାଲି, ଆଉ ଆଉ କ'ଣ ରହିଲା, ରୋଲିଂ ହିଲ୍ସ ଆଉ ୱାଟର ୱାଟରଫଲ୍ସ। ଆଚ୍ଛା ଗ୍ରୀନ୍ ଭ୍ୟାଲି କ'ଣ, ଗ୍ରୀନ୍ ଭ୍ୟାଲି ମାନେ ମାନେ ଭ୍ୟାଲି ମାନେ କ'ଣ ଆପଣ ଜାଣିଥିବେ, ଭ୍ୟାଲି ମାନେ କ'ଣ, ଏଇ ଟାଇପ୍ର ସଦୃଶ ଦେଖିବାକୁ ଗଲେ ମାନେ ଏପଟେ ଗୋଟେ ପାହାଡ଼ ଆଉ ଏପଟେ ଗୋଟେ ପାହାଡ଼, ସରି ହଉ ସରି, ଏପଟେ ଗୋଟେ ପାହାଡ଼, ଏ ଦୁଇଟା ପାହାଡ଼ ଏ ମଝିରେ ଯେଉଁ ଯାଇଥିବ ରିଭର ଫିଭର ସବୁ, ତ ସେଇଟାକୁ କହୁଛନ୍ତି ଭ୍ୟାଲି କହୁଛନ୍ତି, ଏଇ ଯେଉଁ ଭ୍ୟାଲି ଏଇ ମଝିଟା ଏଇଟା ଭ୍ୟାଲି କହୁଛନ୍ତି। ଠିକ୍ ଅଛି, ତାପରେ ହେଲା ରୋଲିଂ ହିଲ୍ସ। ରୋଲିଂ ହିଲ୍ସ କାହାକୁ କହୁଛନ୍ତି, ମାନେ ଯେଉଁ ପାହାଡ଼ ଗୁଡ଼ାକ ଦେଖିବାକୁ ପୁରା ମାନେ ଗୋଲ୍ ସଦୃଶ, ମାନେ କିଛି ଆବଡ଼ା ଖାବଡ଼ା ବେଶୀ ନାହିଁ, ମାନେ ଯଦି ପାହାଡ଼ ଉପରେ କିଏ ଜଣେ ପଡ଼ିଲା ସେ ପୁରା ରୋଲିଂ ଅବସ୍ଥାରେ ପୁରା ତଳକୁ ଆସିବ, ମାନେ ତା'ର ସେପ୍ଟା ଗୋଟେ ଟେମ୍ପୁଲ ମାନେ ମନ୍ଦିରର ଷ୍ଟ୍ରକ୍ଚର୍ ଟାଇପ୍ର, ମାନେ ପୁରା ଗୋଲ୍ ପାହାଡ଼ର ପୁରା ଗୋଲ୍ ପୁରା ବୁଝିପାରୁଛନ୍ତି, ଆଉ ରୋଲିଂ ସିଚୁଏସନ୍ ପୁରା। ତା'ପରେ ବହୁତ ଗୁଡ଼ିଏ ୱାଟରଫଲ୍ ଅଛି ଯେଉଁଟାକି ସାନଘାଗରା ବଡ଼ଘାଗରା, ତ ଏମିତି ଗୁଡ଼ାଏ ଅଛି, ମୁଁ ୱାଟରଫଲ୍ ନେଇକି ଆସିଛି ଭିଡ଼ିଓ ତା ପାଇଁ। ତାପରେ ଆସିଲା ଢେଙ୍କାନାଳ। ଢେଙ୍କାନାଳ ହେଉଛି ମ୍ୟାନ୍ ମେଡ୍ ଆର୍କିଟେକ୍ଚର, ଆଉ ଟେମ୍ପୁଲ କୈଳାସ ଟେମ୍ପୁଲ ଅଛି, ଜୋରନ୍ଦା ଟେମ୍ପୁଲ ବି ଅଛି, ହେଲା। ଠିକ୍ ଅଛି, ନେକ୍ସଟ ଯା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ହେଉଛି ଫେମସ୍ କାଳୀ ପୂଜା ହେଉଛି, ଆଉ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ାର ଅବସ୍ଥିତ ଭିତରକନିକା, ଯେଉଁଟାକି ଆମର କୁମ୍ଭୀର ପାଇଁ ଫେମସ୍। ଠିକ୍ ଅଛି, ତ ନେକ୍ସଟ ଆସିବା କୋରାପୁଟ। କୋରାପୁଟ ହେଉଛି କ'ଣ ନା ଟ୍ରାଇବାଲ ବେଲ୍ଟ, ଆଉ ମିନେରାଲ ମ୍ୟାପ୍, ଆଇରନ୍ ଲାଇମ୍, ଯେତିକି ଆମର ସୁନ୍ଦରଗଡ଼ରେ ଆମେ ବେସିକାଲି ଗଲେ ଆମର ରାଉରକେଲାରେ ସବୁ ଯାଉଛି, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେହେତୁ ଅଛି ସେଠି ତ ଯେଉଁ ଆଇରନ୍ ଓର୍, ଲାଇମ୍ ଷ୍ଟୋନ୍, ମାଙ୍ଗାନିଜ୍ ସବୁ ମିଳିବ, ତ ସେଥିରେ କିଛି ଭାବିବାର କିଛି ନାହିଁ, ହେଲା। ତ ନେକ୍ସଟ ଯିବା ସୁନାବେଡ଼ା। ସୁନାବେଡ଼ା ହେଉଛି ଇଣ୍ଡଷ୍ଟ୍ରିଆଲ ସିଟି ତାକୁ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ସିଟି ହେଉଛି କେଉଁଟା ଦେଖିବା, ଯଦି ଇଣ୍ଡଷ୍ଟ୍ରିଆଲ ସିଟି କେଉଁଟା ରାଉରକେଲା କୁହାଯାଉଛି ଇଣ୍ଡଷ୍ଟ୍ରିଆଲ ସିଟି, କାହିଁକିନା ଯେହେତୁ ସେଠି ସେଲ୍ ଅଛି ଆଉ ବହୁତ ଗୁଡ଼ିଏ ପ୍ରାଇଭେଟ କମ୍ପାନୀ ବି ଅଛି, କିନ୍ତୁ ଏଠି ଆକୁ ଏଇଥିପାଇଁ କୁହାଯାଉଛି ନା ହାଲ୍ ଅଛି, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ହାଲ୍ ଅଛି। ଠିକ୍ ଅଛି, ହାଲ୍ର ହେଡ଼କ୍ୱାର୍ଟର କେଉଁଠି, ବେଙ୍ଗଲୋରରେ ଅଛି। ଠିକ୍ ଅଛି, ତ ଏଇ ଯେଉଁ ହାଲ୍ ଅଛି ସେଥିପାଇଁ ଆକୁ ସୁନାବେଡ଼ାରେ, ସୁନାବେଡ଼ା କେଉଁଠୁ, କୋରାପୁଟରେ। ଠିକ୍ ଅଛି, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ଅଛି। ନେକ୍ସଟ ଆସିଲା ଅନୁଗୁଳ। ଅନୁଗୁଳ ଅନୁଗୁଳ ଆସିଲା କ'ଣ ନା ଇଣ୍ଡଷ୍ଟ୍ରିଆଲ, ଆକୁ ବି ଅନୁଗୁଳକୁ ଇଣ୍ଡଷ୍ଟ୍ରିଆଲ ସିଟି କହୁଛନ୍ତି, କାହିଁକିନା ଯେଉଁ ନାଲକୋ ଅଛି, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଅଛି ଅନୁଗୁଳରେ। ଠିକ୍ ଅଛି, ତାପରେ ନେକ୍ସଟ ଆସିଲା ତାଳଚେର। ତାଳଚେରରେ NTPC ଅଛି, ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ, ହେଲା। ତ ଯେଉଁ NTPC ଅଛି ଏ ତାଳଚେର ବି ଅନୁଗୁଳରେ ଯାଉଛି, କାରଣ ତାଳଚେର ଗୋଟେ ସିଟିରେ ଏ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍ ଅଛି, ତାପରେ ଆସିଲା ଭଦ୍ରକ। ଭଦ୍ରକ କ'ଣ ନା ଭଦ୍ରକ ପାଇଁ ଫେମସ୍ ଭଦ୍ରକ, ତାପରେ ଶ୍ରୀ ବିରଞ୍ଚି ନାରାୟଣ ଟେମ୍ପୁଲ ବି ଅଛି, ତାପରେ ପ୍ରାୟ ସମୟ ଦେଖିଥିବେ 144 ଧାରା 20 ଭଦ୍ରକ ଲାଗେ, ଯେହେତୁ ଲାର୍ଜେଷ୍ଟ ନମ୍ବର ଅଫ୍ ମୁସଲିମ ଅଛନ୍ତି ଭଦ୍ରକରେ, ତ ସେଥିପାଇଁ 144 ଧାରା ବି ଲାଗେ, ହେଲା। ଠିକ୍ ଅଛି, ତ ନେକ୍ସଟ ଆସିଯିବା କନ୍ଧମାଳ। କନ୍ଧମାଳରେ ହେଉଛି ଦାରିଙ୍ଗବାଡ଼ି ଅଛି, ଯେଉଁଟାକି ଆମର ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି, କାଶ୍ମୀର ଅଫ୍ ଓଡ଼ିଶା ଦାରିଙ୍ଗବାଡ଼ି। ପ୍ରାୟ ଶୀତ ଦିନେ ମାଇନସ୍ ପାଖାପାଖି ପଳେ, -1-2 ଡିଗ୍ରୀ ପଳେଇ ଆସେ। ଠିକ୍ ଅଛି, ତ ଲାଷ୍ଟ ୱାନ୍ ନେଇଯିବା ରାୟଗଡ଼ା। ରାୟଗଡ଼ାରେ କ'ଣ ଅଛି, ହ୍ୟାଙ୍ଗିଂ ବ୍ରିଜ୍ ଅଛି, ଆଉ ମାଝି ଗରିଆନ ଟେମ୍ପୁଲ ଅଛି। ଠିକ୍ ଅଛି, ଏଠି ଝୁଲା ପୋଲ ବି ଅଛି, ସେଥିପାଇଁ ଏଇଟା ଫେମସ୍। ଏତିକି ଏଜିର ଭିଡ଼ିଓ, ବାକି ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଓଡ଼ିଶାର କେତେଟା GK, ତାପରେ ଆମେ ପଲ୍ଲୀଠୁରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଆମେ ପଲ୍ଲୀଠୁରୁ କିଛି କିଛି ଷ୍ଟାର୍ଟ କରିବା, ଆଉ ପଲ୍ଲୀଠୁରୁ ଷ୍ଟାର୍ଟ କଲା ପରେ ଯେଉଁମାନେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରନ୍ତି, ଏଏସ୍ଓ ହଉ, ଯେଉଁ ସବୁ ଜାଗା ଏଏସ୍ଓରେ ଆପଣଙ୍କୁ ପାଖାପାଖି 15 ମାର୍କ ଖଣ୍ଡେ କି 10ରୁ 15 ମାର୍କ ପାଖାପାଖି ପଲ୍ଲୀଠୁରୁ କୋଶ୍ଚିନ୍ ଗୁଡ଼ ପାଇବେ ଏଏସ୍ଓରେ, ଆଉ ଯେହେତୁ RI ପାଇଁ ପ୍ରିପାରେସନ୍ କରନ୍ତି ସେ ତ ପାଇବେ ହିଁ ପାଇବେ କୋଶ୍ଚିନ୍ ସେଥିରୁ, ତେଣୁକରି ଆମେ ଫୁଲି ପୁରା କଭର୍ କରିବା ପଲ୍ଲୀଠୁରୁକୁ, ତାହେଲେ ତ ଓଡ଼ିଶା GK, କାରଣ ବହୁତ ପିଲାଙ୍କର ଡିମାଣ୍ଡ ଅଛି କି ଓଡ଼ିଶାରେ ଓଡ଼ିଶା GK କରନ୍ତୁ, ଓଡ଼ିଶା GK କରିବେ ପ୍ଲସ୍ ଆଉ ପଲିଟିକ୍ସ କରିବା। ଠିକ୍ ଅଛି, ଇଣ୍ଡିଆନ୍ ପଲିଟିକ୍ସ। ଥ୍ୟାଙ୍କ ୟୁ।